ସ୍ପୋର୍ଟସ୍ ରେ ଏବେ ଓଡ଼ିଶା ବହୁତ ଆଗକୁ ପଳେଇଛି, ଯେମିତି ଇଣ୍ଡିଆ ବି ଆଗକୁ ଯାଇଛି ତ ଓଡ଼ିଶା ବି ବହୁତ ଆଗକୁ ଯାଇଛି ସ୍ପୋର୍ଟସ୍ରେ। ଆମେ ପୂର୍ବରୁ ଶୁଣୁଥିଲୁ କି ଓଡ଼ିଶା ସ୍ପୋର୍ଟସ୍ ଏମିତି ନାହିଁ ସେମିତି ନାହିଁ, ତ ଏବେ ସେଇମାନେ କହୁଛନ୍ତି ଯେ ଓଡ଼ିଶା ବହୁତ ଆଗରେ, ଆମେ ବି ଓଡ଼ିଶା ପଟୁ ଖେଳିବୁ, ଆମେ ବି NOC ନେଇକି ଓଡ଼ିଶା ପଟୁ ଖେଳିବୁ, ତ ଏଇ କଥା ଶୁଣି ବହୁତ ଖୁସି ଲାଗୁଛି। ଓଡ଼ିଆ ପୁଅ କିଶୋର ଜେନା ଏସିଆନ୍ ଗେମ୍ରେ ରୌପ୍ୟ ପଦକ ପାଇବା ପରେ ଏବେ ବ୍ରହ୍ମଗିରିଠାରୁ ଚୀନ ପର୍ଯ୍ୟନ୍ତ ଏବେ ତାଙ୍କରି ଚର୍ଚ୍ଚା, ଆଉ ଜାଭେଲିନ୍ର ମୁନରେ ନିଜର ଦକ୍ଷତା ମଧ୍ୟ ସେ ଦେଖାଇ ସାରିଛନ୍ତି। ଆମ ସହିତ ଅଛନ୍ତି କିଶୋର ଭାଇ। କିଶୋର ଭାଇ, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଥ୍ୟାଙ୍କ ୟୁ। ଆପଣ ରୌପ୍ୟ ପଦକ ପାଇଲେ, ଆପଣଙ୍କର ଏବେ ସବୁଆଡ଼େ ଚର୍ଚ୍ଚା ଆଉ ପ୍ରଶଂସା, ୟାରି ଭିତରେ ଆପଣ କେମିତି ଅଛନ୍ତି ଆଗେ କୁହନ୍ତୁ। ଠିକ୍ ଅଛି, ବାସ ବାସ ବ୍ୟସ୍ତ ଟାଇପ୍ର, ବାକି ବଢ଼ିଆ ଖୁସିରେ ଅଛି। ଏ ଯାତ୍ରା କେମିତି ଥିଲା ବ୍ରହ୍ମଗିରିରୁ ଯାଇ ସେଠି ଜାଭେଲିନ୍ ମୁନରେ ପଦକ ଛଡ଼େଇ ଆଣିବା? ହଁ, ଆମର ତ ଏମିତି ଥିଲା କି ଭଲ କରିବା ପାଇଁ, ପ୍ୟାରିସ କ୍ୱାଲିଫାଇ ପାଇଁ, ବାକି ବୁଦାପେଷ୍ଟରେ ଫାର୍ଷ୍ଟ ଟାଇମ୍ ଥିଲା ତ ଏମିତି ନର୍ଭସ୍ ଟାଇପ୍ ଥିଲା, ତ ବାକି ଏସିଆନ୍ ଗେମ୍ସରେ ଆମେ ଓପନ୍ଲି ଖେଳୁଥିଲୁ ତ ଏମିତି ବହୁତ ଆଚ୍ଛା ଲାଗୁଥିଲା, ଭଲ ଲାଗୁଥିଲା। ଯେମିତି ନିରଜ ଭାଇ ବି ସାଥି ଥିଲେ ତ ମୋ ଉପରେ ଏତେ ଟେନସନ୍ ନଥିଲା, ଏତେ ପ୍ରେସର୍ ନଉନଥିଲି ମୁଁ, କାରଣ ନିରଜ ଭାଇ ବି ଅଛନ୍ତି ତ ମୁଁ ବାସ୍ ଅଲିମ୍ପିକ୍ କ୍ୱାଲିଫାଇ ପାଇଁ ଥିଲି, ବାକି କ୍ୱାଲିଫାଇ ହେଇଗଲା, ଫର୍ଷ୍ଟ ଟାଇମ୍ ବେଷ୍ଟ ବି ହେଲା ତ ସିଲ୍ଭି ଆପଣଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ବିଲକୁଲ କରିନ୍ତି, କାରଣ ମୋର ୱାର୍ଲଡ ଚମ୍ପିଅନସିପ୍ ଟାଇମ୍ରେ ଭିସାର ବି ଇସ୍ୟୁ ଥିଲା କିଛି, ତ ସେ ବି ସେଥିରେ ଟ୍ୱିଟ୍ କରିଥିଲେ ଗୃହ ମନ୍ତ୍ରାଳୟ ସାହିକ ସମସ୍ତଙ୍କୁ, ତ ଫେର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଲୋକ ସେଥିରେ ମଧ୍ୟ ସାଥ ଦେଇଥିଲେ ମୋତେ, ତ ତାପରେ ଭିସା କ୍ଲିଅର୍ ହେଇଯାଇଥିଲା, ଫେର ୱାର୍ଲଡ ଚମ୍ପିଅନସିପ୍ରେ ବି ପରଫର୍ମାନ୍ସ ମୋର ତ ପର୍ସନାଲ ବେଷ୍ଟ ଥିଲା ତ ଭଲ ହିଁ ଥିଲା, ବାକି ଏସିଆନ୍ ଗେମ୍ସରେ ବଢ଼ିଆ ରହିଲା, ଏବେ ସବୁ ଫୋକସ୍ ରହିବ ଅଲମ୍ପିକ୍ ପାଇଁ। ଅଲମ୍ପିକ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ପୂର୍ବରୁ ତ ଆପଣ ଭାବିଥିଲେ କି ଆପଣ ଯିବେ ଏସିଆନ୍ ଗେମ୍ସ ହେବ ତାପରେ ପୁଣି ଅଲମ୍ପିକ୍ସ ପାଇଁ ପ୍ରସ୍ତୁତ କରିବେ? ନା, ଯେବେ ମୁଁ ୱାର୍ଲଡ ଚମ୍ପିଅନସିପ୍ରୁ ଆସିଲି ସେପର୍ଯ୍ୟନ୍ତ ବି ମୋର ଡାଉଟ୍ ଥିଲା କି ଏସିଆନ୍ ଗେମ୍ସ କ୍ୱାଲିଫାଏ ମୁଁ ଯିବି କି ଆଉ କିଏ ଯିବ, ତ ଭଗବାନ ଦୟାରୁ ମୋତେ ହିଁ ମିଳିଲା, ତ ବହୁତ ବହୁତ ଧନ୍ୟବାଦ ସବୁ। ଆମେ ମଧ୍ୟ ଦେଖିଛୁ, ସମସ୍ତେ ମଧ୍ୟ ଦେଖିଛନ୍ତି କି ନିରଜ ଚୋପ୍ରା ଆପଣଙ୍କୁ ଅନ୍ ଫିଲ୍ଡ ଅଫ୍ ଫିଲ୍ଡ ୟାରି ଭିତରେ ଆପଣଙ୍କୁ କିପରି ଭାବରେ ସାହାଯ୍ୟ କରନ୍ତି? ଯେମିତି ଆମ କମ୍ପିଟିସନ୍ ମଝିରେ ତ ଆମେ ମୁଁ ତାଙ୍କୁ କିଛି କହିଦିଏ ଯେ ଯେମିତିକି ମୋର କେଉଁଟା ଭୁଲ ହେଲା କେଉଁଟା ଠିକ୍ ହେଲା, ତ ତାଙ୍କୁ ପଚାରିଦିଏ ତ ସେଇଟା ବି ସେ କହିଦିଅନ୍ତି, ଅର୍ ଅଫ୍ ଫିଲ୍ଡ ତ ଆମେ ଏମିତି କଥା ହଉ, ଆଉ ବହୁତ ଭଲ ମଣିଷ ସିଏ ବି, ଆଉ ମୋତେ ମୋ ସହିତ ଭଲସେ ମିଶନ୍ତି, ମୋ ସହିତ ନୁହଁ ଯେତେ ବି ଖେଳାଳି ଅଛନ୍ତି ସମସ୍ତଙ୍କ ସହିତ ଭଲସେ ମିଶନ୍ତି, ଭଲସେ କଥା ହୁଅନ୍ତି ଆଣ୍ଡ ଡାଉନ୍ ଟୁ ଆର୍ଥ ସଦାବେଳେ ସେ ରୁହନ୍ତି, ଏମିତି ବି ବାକି ସବୁ ବଢ଼ିଆ ସେ ସମସ୍ତେ କୁହନ୍ତି କି ପରିବାର କଥା କୁହନ୍ତି, ଆମେ ସମସ୍ତେ ଅଭାବ ଅନଟନ ଭିତରେ ବଢ଼ୁ ତାପରେ ଆମେ ଏମିତି ଗୋଟେ ବଡ଼ ବଡ଼ ଆଚିଭମେଣ୍ଟ ପାଇବା, ନିଜକୁ ଗୋଟେ ବିଶ୍ୱ ଦରବାରରେ ପରିଚିତ କରିବା, ତା ସହିତ ଗାଁ ମାଟି ରାଜ୍ୟର ସ୍ଥିତି, ରାଜ୍ୟର ଚିହ୍ନ, ରାଜ୍ୟର ନାଁ ଏବଂ ଦେଶର ନାଁକୁ ନେଇ ଉଜ୍ଜଳ ମଧ୍ୟ କରୁ, ଏ କେତେ ଆପଣଙ୍କ ପାଇଁ ମାଇନା ରଖିଥିଲା କି ଘରର ପରିସ୍ଥିତିକୁ ଆପଣ ନଜର ଅନ୍ଦାଜ କରିକି ପୁଣି ଥରେ ଆଗକୁ ବଢ଼ିବା ପାଇଁ? ନା ଦେଖ, ଘର ପରିସ୍ଥିତି କାହାର ଖରାପ ଥାଏ କାହାର ଭଲ ଥାଏ, ଆମର ଯେ ଖରାପ ହିଁ ଥିଲା ତ ତାକୁ ଦେଖିକି ଯଦି ସେଇଠି ହିଁ ରହିଯାଇଥାନ୍ତି ତ ଆଜି ମୁଁ ନଥାନ୍ତି କି ମୋ ଏବେ ଗେମ୍ ବି ନଥାନ୍ତା, ତ ଘର ପରିସ୍ଥିତି ସବୁ ଜାଗାରେ ବୋଲେ ବାଧା ଦିଏନି, ତ ତା ସେଠୁ ବାହାରିକି ବି କିଛି କରିବା ଦରକାର ଆଣ୍ଡ କିଶୋର ଜେନା କିନ୍ତୁ ବାହାରି ଯାଇଛନ୍ତି, ବିଲକୁଲ ବାହାରି ଯାଇଛନ୍ତି, ସେମିତିକା କିଶୋର ଜେନା ପୁଣି ଓଡ଼ିଶାରେ କେମିତି ବାହାରିବେ? ଆଉ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟ ରହିଛି ମୋ ପାଇଁ, ବହୁତ ବେଷ୍ଟ ସପୋର୍ଟ ରହିଛି, ଆଉ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାର ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସପୋର୍ଟ ପାଇଁ, ଆଣ୍ଡ ମୁଁ ବି ଆଗକୁ ପୁରା ଫୋକସ୍ କରି ଅଲମ୍ପିକ୍ ପାଇଁ। ପରିବେଶ କେମିତି ରହିଛି ସ୍ପେସିଆଲି ସ୍ପୋର୍ଟସ୍ ପାଇଁ ଆଉ ଜାଭେଲିନ୍ ପାଇଁ? ସ୍ପୋର୍ଟସ୍ରେ ଏବେ ଓଡ଼ିଶା ବହୁତ ଆଗକୁ ପଳେଇଛି, ଯେମିତି ଇଣ୍ଡିଆ ବି ଆଗକୁ ଯାଇଛି ତ ଓଡ଼ିଶା ବି ବହୁତ ଆଗକୁ ଯାଇଛି ସ୍ପୋର୍ଟସ୍ରେ। ଆମେ ପୂର୍ବରୁ ଶୁଣୁଥିଲୁ କି ଓଡ଼ିଶା ସ୍ପୋର୍ଟସ୍ ଏମିତି ନାହିଁ ସେମିତି ନାହିଁ, ତ ଏବେ ସେଇମାନେ କହୁଛନ୍ତି ଯେ ଓଡ଼ିଶା ବହୁତ ଆଗରେ, ଆମେ ବି ଓଡ଼ିଶା ପଟୁ ଖେଳିବୁ, ଆମେ ବି NOC ନେଇକି ଓଡ଼ିଶା ପଟୁ ଖେଳିବୁ, ତ ଏଇ କଥା ଶୁଣି ବହୁତ ଖୁସି ଲାଗୁଛି। ତ ଆଉ ଗୋଟେ ପ୍ରଶ୍ନ ରହିବ କି ଆପଣ 85 ମିଟର ଜାଭେଲିନ୍ ଥ୍ରୋ କରୁଛନ୍ତି, 85 ମିଟରଟାକୁ 90 ମିଟର କରିବା ପାଇଁ ହେଲେ କ'ଣ ପ୍ରସ୍ତୁତ କରିବାକୁ ପଡ଼ିବ? ହଁ, ଏଇଟା ଆକ୍ଚୁଲି କୋଚ୍ ହିଁ ବେଟର୍ ଜାଣିଥିବେ, ଏଇଟା ତ ମୁଁ ଜାଣିନି, କୋଚ୍ ହିଁ ବେଟର୍ ଜାଣିଥିବେ କିନ୍ତୁ କାରଣ ସିଏ ହିଁ କରନ୍ତି, ତ ମୋତେ ଲାଗୁଛି ଯେମିତିକି
ଫ୍ୟାସିଲିଟିଜ୍ ତ ବଢ଼ିଆ ମିଳୁଛି ଏ ଫାଇରୁ ସାଇରୁ ବି, ତ ବାକି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ଯାହା କରିବେ ଭଲ କରିବେ, ଆଉ ଆମେ ତ ଇଣ୍ଡିଆକୁ ପ୍ରେଜେଣ୍ଟ ହିଁ କରିବୁ, ତ ସିଏ ଆମ ପାଇଁ ଯାହା କରିବେ ବହୁତ ବଢ଼ିଆ କରିବେ। ଅଲିମ୍ପିକ୍ସରେ ମଧ୍ୟ ପଦକ ଆଣିବ ବୋଲି ଆଶା ଅଛି? ଆଶା ତ ସାର୍ ମୋର ବେଷ୍ଟ କରିବା ପାଇଁ ଅଛି, ତ ବେଷ୍ଟ କରିବା ଦେଖ, ଯେ ମେଡ଼ାଲ ମିଳିଲେ ବହୁତ ବଢ଼ିଆ, ଯଦି ନ ମିଳିବ କିନ୍ତୁ ମୋ ପର୍ସନାଲ ବେଷ୍ଟ ମୋର 87.54କୁ ମୁଁ 88-89 ସମଥିଙ୍ଗ କରିବାକୁ ଚାହୁଁଛି, ଆଣ୍ଡ ହେଇପାରେ 90 ବି ଚାଲିଯାଏ, ତ ମୁଁ ଏମିତି ଟାର୍ଗେଟ୍ ଦେଉନି, କାରଣ ବାସ୍ ମୁଁ ମୋର ପର୍ସନାଲ ବେଷ୍ଟ କରିବାକୁ ଚାହେଁ। ଓକେ, ଥ୍ୟାଙ୍କ ୟୁ। ଆମ ସହିତ ଥିଲେ କିଶୋର ଭାଇ, ଶୁଣୁଥିଲେ କିପରି ଭାବରେ କହୁଥିଲେ ତାଙ୍କର ଏ ଯେଉଁ ଯାତ୍ରା ଥିଲା ରୌପ୍ୟ ପଦକ ପାଇବାଠୁ ଆରମ୍ଭ କରି, ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ଅଲମ୍ପିକ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେ କିପରି ଭାବରେ ଅଲମ୍ପିକ୍ସରେ ନିଜର ଦକ୍ଷତା ଦେଖାଇବେ ଏବଂ ପୁଣି ଥରେ ଭାରତ ପାଇଁ ପଦକ ଜିତିବେ, ଏହା ଆମ ତରଫରୁ ତାଙ୍କ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।